सर्वमंगल मंगले शिवे सर्वार्थ साधिके शरण्ये त्र्यंबके गौरी नारायणी नमस्तुते। शारदीय दुर्गा पूजार ये पावन अवसर रे मु समस्तंकु स्वागत अभिनंदन ज्ञापन करुछि। केन्दुझरु मधुसूदन मिश्र आपण मानकर शुभेच्छा कामना करुछि। मु धनुर्ज नारायण उच्च विद्यालय रे शिक्षकता करुछि। शिक्षकता सहित समाज सेवारे लिप्त रहिछि। रक्तदान करिबा, वृक्षरोपण करिबा, दुखी दरिद्र असहाय लोकंकु साहाय्य करिबा, निरक्षर लोकमानंकु पाठ पढ़ाइबा प्रभृति कार्यरे मु लिप्त रहिछि। एतद् व्यतीत शिशु एवं वयस्क लोकमानंक पई गीत, कविता, प्रबंध इत्यादि रचना करुछि। मोर गोटे व्यंग कविता संकलन व्यंग बवाली प्रकाशित होइछि। मु राज्य सरकारंक ठारु आदर्श शिक्षक सम्मान लाभ करिछि तथा प्रकृति बंधु पुरस्कार मध्य प्राप्त होइछि। तेबे पिला मानंक पई आम मानकर बहुत किछि करिवार अछि। किशोर किशोरी मानंक पई मु दुई पद कहिबि। किशोर किशोरी माने आम देशर भविष्यत, सेमाने फुल कळिका सदृश कळिटिए जेपरि फुटिया पई आशा प्रकाश करिथाय, ठीक सेभळि भावरे किशोर किशोरी माने आगामी दिनक किभळि फल भावरे प्रस्फुटित होइ एइ देश ओ जातिर गौरव वृद्धि करिवे सेथिपई सेमाने आशावादी हेबा उचित। कारण फुटिला फुल कि फुटे आउ थरे फुटे सेना फुल कढ़ी ଫୁଲ କଢ଼ିଟିଏ ଫୁଟିବ, ଫୁଟିଲା ଫୁଲ ତ ଆଉ ଯେତେ ଚେଷ୍ଟା କଲେ ମଧ୍ୟ ସେ ଫୁଟିପାରିବ ନାହିଁ। ତେଣୁ ଏଇ ଫୁଲ କଢ଼ି ଅବସ୍ଥାରେ ନିଜର ପ୍ରତିଭାକୁ ସେମାନେ ବିକଶିତ କରିବା ଉଚିତ। ତେଣୁ ଏଇ ପିଲାମାନଙ୍କୁ ବିପଦ କହିବା ବେଳେ ମୋତେ ଶାସ୍ତ୍ରର କଥା ଦେଖାଯାଉଛି, ଉପଦେଶ ହି ମୂର୍ଖାଣଂ ପ୍ରକୋପାୟନ ଶାନ୍ତୟେ ପୟପାନଂ ଭୁଜଙ୍ଗାନାମ କେବଳମ ବିଷବର୍ଦ୍ଧନ। ମୂର୍ଖମାନଙ୍କୁ କେବେ ହେଲେ ଉପଦେଶ ଦେବ ନାହିଁ, କାରଣ ମୂର୍ଖମାନେ ଉପଦେଶକୁ ଠିକ୍ ଭାବରେ ଗ୍ରହଣ ନକରି ଅର୍ଥକୁ ଅନର୍ଥ କରିଥାନ୍ତି। ସେମାନେ କହୁଥିବା ଲୋକକୁ କ୍ରୋଧ ପ୍ରକାଶ କରି ତା ଉପରେ ଶତ୍ରୁତା ଆଚରଣ କରିଥାନ୍ତି। ଯେପରି ସାପକୁ ଆମେ ଯଦି କ୍ଷୀର ଦେବା ତାହେଲେ ସାପର ଗରଳ ବୃଦ୍ଧି ହେବ, ସିନା ତା'ର ହିଂସ୍ର ସ୍ୱଭାବ, ତା'ର ଚୋଟ ମାରିବାର ଯେଉଁ ବୈର ଭାବ ତାହା କେବେ ସୁଧୁରିବ ନାହିଁ। ତେଣୁ ଏଇ ପିଲା ଅବସ୍ଥାରେ ଆମେ ଯଦି କ୍ରୋଧର ବଶବର୍ତ୍ତୀ ହେବା ତାହେଲେ ଆମେ କିଛି ଗ୍ରହଣ କରିପାରିବା ନାହିଁ। ଆମକୁ ଶିକ୍ଷା ଲାଭ କରିବାକୁ ହେଲେ ନମ୍ର ସ୍ୱଭାବର ହେବାକୁ ହେବ, କାରଣ ବିଦ୍ୟା ଦଦାତି ବିନୟମ୍, ବିନୟ ଜାତି ପାତ୍ରତମ୍, ପାତ୍ରତା ଧନମ ଆପନତି, ଧନା ଧର୍ମ ତତ ସୁଖମ୍। ସୁଖ ପାଇବାକୁ ହେଲେ ଆମକୁ ବିଦ୍ୟା ଅର୍ଜନ କରିବାକୁ ପଡ଼ିବ। ତେବେ ଯାହା ନାହିଁ ବାଳେ କାଳେ ତାହା କି ହେବ ପାଚିଲା ବେଳେ, ଏ ପିଲା ଅବସରରେ ଯଦି ଆମେ କିଛି ଶିକ୍ଷା ଲାଭ ନ କରିବା ତାହେଲେ ଭବିଷ୍ୟତରେ ଆମେ ଆଉ କିଛି ଶିକ୍ଷା ଲାଭ କରିପାରିବାନି। ଆମ ଭିତର ପ୍ରତିଭାକୁ ଆମେ ବିକଶିତ କରିବା ପାଇଁ ଯେଉଁ ସୁଯୋଗ ଆସୁଛି ସେ ସୁଯୋଗକୁ ଆମେ ଉପଯୋଗ କରିବା ଦରକାର। ସୁଯୋଗ ଥରେ ଆସେ, କିନ୍ତୁ ଏହି ସୁଯୋଗକୁ ଯଦି ଆମେ ହାତଛଡ଼ା କରିବା ତାହେଲେ ଭବିଷ୍ୟତରେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଆଉ ସେହି ସୁଯୋଗ ପାଇବା ନାହିଁ। ତେବେ ପିଲାମାନେ ପିତା ମାତା ଗୁରୁଜନଙ୍କୁ ଭକ୍ତି କର। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ଏହି ଶିକ୍ଷା ଲାଭ କରିବା। ସମସ୍ତଙ୍କୁ ଆମେ ସମ୍ମାନ ଦେବା, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବା। ଆମେ ଭଲ ମଣିଷ ହେବା, ବଡ଼ ମଣିଷ ହେବା ଅପେକ୍ଷା ଭଲ ମଣିଷ ହେବାକୁ ଚେଷ୍ଟା କରିବା, ତେବେ ନିଶ୍ଚିତ ଭାବରେ ଆମ ଜୀବନର ଉନ୍ନତି ହେବ। ଆମେ ସମସ୍ତଙ୍କର ଆଶୀର୍ବାଦ ପାଇ ଭଲ ମଣିଷ ହୋଇପାରିବା। ଧନ୍ୟବାଦ।